ପୁଣି ବବିଙ୍କ ମୁଣ୍ଡରେ ହାତ ରଖିଲେ ନବୀନ। ଦୀର୍ଘ ଦିନର ବିରତି ପରେ ପୁଣି ଶଙ୍ଖ ଶିବିରରେ ନଜର ଆସିଲେ ବବି ଦାସ। ହଁ ଆଜ୍ଞା, ନିର୍ବାଚନରେ ହାରିବା ପରେ ବିଜେଡିର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ କୁଆଡ଼େ ଗାଏବ ହୋଇଯାଇଥିଲେ। ନା ଦଳୀୟ କାର୍ଯ୍ୟକ୍ରମ, ନା ବିଜେଡି ଶିବିର, କେଉଁଠି ବି ବବିଙ୍କୁ ଦେଖିବାକୁ ମିଳିନଥିଲା। କେଉଁ ବାଟେ ଆସୁଥିଲେ, କେଉଁ ବାଟେ ଯାଉଥିଲେ, ତାର କିଛି ବି ଖୋଜ ଖବର ମିଳିନଥିଲା। କିନ୍ତୁ ଏବେ ଏକ ବଡ଼ ବ୍ରେକ୍ ପରେ ବବି ପୁଣି ନିଜ ଅବତାରକୁ ରିଟର୍ଣ୍ଣ କରିଛନ୍ତି, ଯାହା ଏବେ ରାଜ୍ୟରେ ହେଡ୍ଲାଇନ୍ ସାଜିଛି କି ବବି ପୁଣି ନିଜ ରୋଲ୍କୁ ଫେରି ଆସିଲେ ଏବଂ ଏବେ ଦଳର ଦାୟିତ୍ୱ ପୁଣି ନିଜ କାନ୍ଧକୁ ନେବେ ବୋଲି। ଅନ୍ୟପଟେ ଆଉ କିଛି ଦିନ ପରେ ନବୀନ ମଇଦାନକୁ ଓହ୍ଲାଇବେ। ପ୍ରତ୍ୟେକ ନିର୍ବାଚନ ମଣ୍ଡଳ ବୁଲି ତୃଣମୂଳ ସ୍ତରରେ ବିଜେଡିର ସ୍ଥିତି କିପରି ରହିଛି ତାହା ପରଖିବାକୁ ନିଜେ ଅଣ୍ଟା ଭିଡ଼ିଛନ୍ତି ନବୀନ। ଆଗକୁ ପଞ୍ଚାୟତ ନିର୍ବାଚନ ଥିବାରୁ କିପରି ବିଜେଡି ଏଠାରେ ବିଜୟ ହେବ ସେନେ ଏବେଠୁ ହିଁ ବିଜେଡି ରଣନୀତି ପ୍ରସ୍ତୁତ କରିଛି। ଆଉ ଏଥିପାଇଁ ଫୁଲ୍ ଆକ୍ଟିଭ୍ ମୋଡ଼କୁ ଆସୁଛନ୍ତି ବିଜେଡି ନେତା, ଯେଉଁଥିରେ ବବି ମଧ୍ୟ ଏକ ବଡ଼ ଭୂମିକା ଗ୍ରହଣ କରିବେ ବୋଲି ଆକଳନ କରାଯାଉଛି। ଅନ୍ୟପଟେ ବବି ହାରିବା ପରେ ଯାଜପୁର ଗଡ଼ ବି ଭୁଷୁଡ଼ି ପଡ଼ିଲା ବୋଲି ଶାସକ ଦଳର ନେତାମାନେ କଟାକ୍ଷ କରି କହୁଥିଲେ। କିନ୍ତୁ ଏବେ ବି ଯାଜପୁରରେ ବବିଙ୍କ ଦବଦବା ରହିବା ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। ଆଉ ଏବେ ବବିଙ୍କ ଦମଦାର ରିଟର୍ଣ୍ଣ ମଧ୍ୟ ସେ ଦିଗକୁ ଇସାରା ଦେଉଛି। ଏବେ ଦେଖାଯାଉ ବବିଙ୍କ ଏହି ରିଟର୍ଣ୍ଣ ଶାସକ ଦଳକୁ କେତେ ଭାରି ପଡୁଛି ତାହା ଦେଖିବାକୁ ଅପେକ୍ଷା। ବ୍ୟୁରୋ ରିପୋର୍ଟ, ରିଓନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।